ରାଜ୍ୟରେ ବିଭିନ୍ନ ଅନୁଦାନ ଏବଂ ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ 2008 ମସିହା ଜୁନ୍ ମାସ 1 ତାରିଖରୁ 2018 ମସିହା ଜୁନ୍ ମାସ 1 ତାରିଖ ମଧ୍ୟରେ ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ ଏବଂ କର୍ମଚାରୀ ନିଯୁକ୍ତି ପାଇଥିଲେ। ଏପର୍ଯ୍ୟନ୍ତ ସରକାର ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରିନାହାନ୍ତି। ଏହି ଅଭିଯୋଗ ନେଇ ସଂଘ ତରଫରୁ 13 ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ 12 ଥର ଦାବିପତ୍ର ଦେବା ସହିତ ଦସ୍ତଖତ ଅଭିଯାନ ମାଧ୍ୟମରେ 1.5 ଲକ୍ଷ ସାଧାରଣ ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସରକାର କୌଣସି ପଦକ୍ଷେପ ନ ନେବାରୁ ସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ସାରା ରାଜ୍ୟରେ ଅଧ୍ୟାପକ ଓ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହାର ପ୍ରଭାବ ସ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ସ୍ୱରର ବିଭିନ୍ନ ଅନୁଦାନ ପ୍ରାପ୍ତ ଓ ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀମାନେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ କହିବା ଅନୁଯାୟୀ ଏହି ଆନ୍ଦୋଳନରେ ବାଲେଶ୍ୱର ଜିଲ୍ଲା ସଂଯୋଜକ ତାପସ କୁମାର ପାତ୍ରଙ୍କ ସହିତ ଖଣ୍ଡ ସଂଯୋଜକ ଅରୁଣ ରାମ ଏବଂ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଆମର ଗୋଟେ ଅସ୍ନେଲିଆ ସଂଘ ଅଛି, ଯାହା ସାରା ରାଜ୍ୟରେ ଅଣୁ ଅନୁଦାନ ପ୍ରାପ୍ତ ଯେଉଁମାନେ କର୍ମଚାରୀ ଏବଂ ଅଧ୍ୟାପକମାନେ ଅଛନ୍ତି, ଯେଉଁମାନେ ପରିଚାଳନା କମିଟି ଯାହାକୁ ନିଯୁକ୍ତି ଦେଇଛି, ଦୀର୍ଘ ଦିନ ଧରିକି ଆମେମାନେ ଆନ୍ଦୋଳନ କରୁଛୁ, ହରତାଳ କରୁଛୁ ଏବଂ ସରକାରଙ୍କ ପାଖରେ ଆମେ ବିଭିନ୍ନ ପ୍ରକାରରେ ଫୋରମରେ ଆମେ ଦାବି ଉପସ୍ଥାପନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଯାଇକି ଭେଟିଲା ପରେ ମଧ୍ୟ କୌଣସି ପ୍ରକାର ଫଳପ୍ରଦ ହେଲୁ ନାହିଁ। ବାଧ୍ୟ ହେଇକି ଆମେ ଆଜି ପେନ୍ ଡାଉନ୍ ଆନ୍ଦୋଳନ ଅର୍ଥ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ମେଘ ଖରା ବର୍ଷା ତାତି ସବୁ ଛାଡ଼ିକି, ଛୁଆ ପିଲା ଘରେ ଛାଡ଼ି ସବୁ କରିକି ଆମେ ଏଠିକି ଆସିଛୁ। କ'ଣ ନା ଆମେ ଛୁଆ ଯେମିତି ହ୍ୟାମ୍ପର ନ ହେବେ, କଲେଜ ଯେମିତି ହ୍ୟାମ୍ପର ନ ହେବ, ସବୁ ରକମର କାମ ଆମେ ସୁଚାରୁ ଭାବରେ ପ୍ରିନ୍ସିପାଲଙ୍କୁ ସବୁ ରକମ କାମରେ ଆମେ ସାହାଯ୍ୟ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କୌଣସି ଫଳପ୍ରଦ ଉତ୍ତର ଆମକୁ ମିଳିଲା ନାହିଁ। Bureau report, live news.